ବଲିଉଡ ଦୁନିଆରେ ଡ୍ରଗ୍ସ କାରବାରର ସନ୍ଦେହ। ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଖୋଲିଲା ରହସ୍ୟ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସହ ଜଡ଼ିତ ଅନୁସନ୍ଧାନରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହି ସମୟରେ ଡ୍ରଗ୍ସ ସମ୍ବନ୍ଧରେ ଏକ ନୂଆ କୋଣ ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜନୈତିକ ଟଣାଓଟରା ଆରମ୍ଭ ହୋଇଯାଇଛି। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଭାରତୀୟ ଜନତା ପାର୍ଟି ନେତା ରାମ କଦମ, କେଉଁ ବଲିଉଡ୍ ତାରକାମାନେ ଏହି ଘଟଣାରେ ଜଡ଼ିତ ଓ ମହାରାଷ୍ଟ୍ର ସରକାର ତାଙ୍କ ଦଳର କେଉଁ ନେତାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ବିଜେପି ନେତା ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ବଲିଉଡ୍ ମୁମ୍ବାଇରେ କିଏ ଡ୍ରଗ୍ସ ଯୋଗାଉଛି, ଏବଂ ଯଦି ଏପରି ହେଉଛି ତେବେ ରାଜ୍ୟ ସରକାର କାହିଁକି ସେମାନଙ୍କ ବିଷୟରେ ଅବଗତ ନୁହନ୍ତି, ବା ମହାରାଷ୍ଟ୍ର ସରକାର ଜାଣିଶୁଣି ହୁଏତ ଏସବୁକୁ ଖୋଲିବାକୁ ଚାହୁଁନାହାନ୍ତି। ତେବେ ଏହି କଥାକୁ ଲୁଚାଇବା ପାଇଁ ସରକାର ହୁଏତ ଏହି ମାମଲାକୁ କେନ୍ଦ୍ରୀୟ ଏଜେନ୍ସିକୁ ହସ୍ତାନ୍ତର କରିବାକୁ ଚାହୁଁନଥିଲେ ବୋଲି ରାମ କଦମ ପ୍ରଶ୍ନ କରିଛନ୍ତି। ସୱାଲ ମହାରାଷ୍ଟ୍ର ସରକାର କି ମନ୍ସା ପେ ଉଠତା ହେ କି ଜିସ୍ ପ୍ରକାର ସେ ମହାରାଷ୍ଟ୍ର କି ସରକାର ଇସ୍ ମାମଲେ କୋ ଦବାନେ କା ପ୍ରୟାସ କର ରହି ଥି, ତୋ କ୍ୟା ୟେ ଡ୍ରଗ୍ ମାଫିଆ କୋ ବଚାନେ କି କୋଶିଶ ଥି ମହାରାଷ୍ଟ୍ର ସରକାର କି, କ୍ୟା ଫିଲ୍ମ ଜଗତ କେ କୁଛ ବଡ଼େ ଲୋଗୋ କୋ ବଚାନେ କା ପ୍ରୟାସ ଥା, क्या कोई राजनेता इसमें फंसा हुआ है उसे बचाने का प्रयास था? कौन से ऐसे फिल्म जगत के बड़े लोग हैं जो आज भी ड्रग ले रहे हैं? कौन से ऐसे उद्योग जगत के लोग हैं जिन्हें ड्रग्स मिल रहा है? ये ड्रग देने वाले लोग कौन हैं? ये माफिया कैसे काम कर रहा है? क्या इस ड्रग के माफिया को महाराष्ट्र सरकार का कोई आशीर्वाद प्राप्त है? क्या कारण है? काले सुशांत मृत्यु मामला अनुसंधान बेले ड्रग्स एंगल सूचना सामना को आसीतिला, ଯାହା ରିୟା ଚକ୍ରବର୍ତ୍ତୀଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ପରେ ଜଣାପଡ଼ିଛି, ଯେଉଁଥିରେ ସେ ଡ୍ରଗ୍ସ ବିଷୟରେ କହୁଛନ୍ତି। ଚାଟ୍ରେ ଏହା ପ୍ରକାଶ ପାଇଛି ଯେ ଜୟା ଶାହା ନାମକ ଜଣେ ମହିଳା ରିୟା ଚକ୍ରବର୍ତ୍ତୀଙ୍କୁ ଏକ ବାର୍ତ୍ତା ପଠାଇଛନ୍ତି। ସୂଚନା ଅନୁଯାୟୀ 25 ନଭେମ୍ବର 2019 ଜୟା ଶାହା ରିୟାଙ୍କୁ ଏକ ବାର୍ତ୍ତାରେ ଲେଖିଥିଲେ, କେବଳ କଫି, ଚା କିମ୍ବା ପାଣିରେ 4 ବୁନ୍ଦା ପକାଇ ତାଙ୍କୁ ପିଇବାକୁ ଦିଅନ୍ତୁ, କିକ୍ ଲାଗିବାକୁ 30ରୁ 40 ମିନିଟ୍ ସମୟ ଲାଗିପାରେ। ଏହି ଚାର୍ଟ ପ୍ରକାଶ ପାଇବା ପରେ ଜୟା ଶାହାଙ୍କୁ ଏନ୍ଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଦିଆଯାଇଥିଲା ଏବଂ ଏହାକୁ ପଚରାଉଚରା ମଧ୍ୟ କରାଯାଇଛି। ଏଥିସହ ଏହି ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଏବେ ସାମିଲ ହୋଇଯାଇଛି ଏବଂ ଡ୍ରଗ୍ସ କୋଣର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।